ଧାଡ଼ିକୁ ଧାଡ଼ି ଲାଗିଛି କୋବି, ଲଙ୍କା ଆଉ ସବୁଜ ପନିପରିବା। ଛନଛନିଆ ହୋଇ ବଢ଼ିଛି ବନ୍ଧାକୋବି ଓ ଫୁଲକୋବି ଚାରା। ନୂଆ ନୂଆ ଶୀତ ପଡ଼ିବା ବେଳକୁ ଏସବୁ ପରିବା ବଜାରରେ ପହଞ୍ଚି ସାରିଥିବ। ପାଗ ଯୋଗ ଓ ବଜାରକୁ ଆଖିରେ ରଖି ନିଜ କ୍ଷେତ ପାଇଁ ଫସଲ ଯୋଜନା କରିଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଦକ୍ଷିଣପାଡ଼ ପଞ୍ଚାୟତ ମନୋହରପୁର ଗାଁର ଶିକ୍ଷିତ ଚାଷୀ ଦିବ୍ୟଜ୍ୟୋତି ମହାପାତ୍ର। ସମନ୍ୱିତ କୃଷିର ଏକ ନିଆରା ନମୁନା ସୃଷ୍ଟି କରିଛନ୍ତି ଦିବ୍ୟଜ୍ୟୋତି। ବିଭିନ୍ନ କିସମର ଧାନ ସହିତ ପୋଖରୀରେ ମାଛ ଚାଷ ଓ ପୋଖରୀ ହୁଡ଼ାରେ ଲଗାଇଛନ୍ତି କଦଳୀ, ନଡ଼ିଆ ସାଙ୍ଗକୁ ସବୁଜ ପନିପରିବା। ଦିବ୍ୟଜ୍ୟୋତି ଭୁବନେଶ୍ୱରରେ ବିଗତ 11 ବର୍ଷ ଧରି MBA ପିଲାଙ୍କୁ ମାର୍କେଟିଂ ପଢ଼ାଉଥିଲେ। ବିଗତ 2 ବର୍ଷ ହେଲା ଗାଁକୁ ଫେରି ନିଜର 10 ଏକର ଜମିରେ ସମନ୍ୱିତ ଚାଷ କରି ଆଖପାଖରେ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସ୍ଥାନୀୟ ଅଞ୍ଚଳର ସମାଜସେବୀ ଦୁର୍ଯ୍ୟୋଧନ ଲେଙ୍କା କହନ୍ତି, ଲୋକେ ପାଠ ପଢ଼ି ଚାକିରି ପଛରେ ଦୌଡ଼ୁଥିବା ବେଳେ ଦିବ୍ୟଜ୍ୟୋତି ଆସୋସିଏଟ୍ ପ୍ରଫେସର ଭଳି ଚାକିରି ଛାଡ଼ି ଚାଷରୁ ସୃଷ୍ଟି କରିଛନ୍ତି ନିଯୁକ୍ତି। ସ୍ଥାନୀୟ କୃଷି ଅଧିକାରୀ ତରୁଣ କୁମାର ଛୋଟରାୟ କହନ୍ତି, ଦିବ୍ୟଜ୍ୟୋତି ଜଣେ ଅଗ୍ରଣୀ ଚାଷୀ, ଅନ୍ୟଙ୍କ ପାଇଁ ଆଦର୍ଶ। ସରକାର ଯେତେ ଯୋଜନା କଲେ ମଧ୍ୟ କୃଷି ବ୍ୟବସ୍ଥା ଜମା ସୁଦୃଢ଼ ହୋଇପାରୁନି। ତ ଏପରି ସ୍ଥଳେ ଜଣେ ଉଚ୍ଚଶିକ୍ଷିତ ଯୁବକ ସେ ଯେ କୃଷିରେ ମନୋନିବେଶ କରିବା ଏବଂ କୃଷିରେ ଆଧୁନିକ ଭାବରେ କୃଷି ଚାଷ ପ୍ରଣାଳୀ କରିବା ଏବଂ ଅନ୍ୟ ଯୁବକମାନଙ୍କୁ ପ୍ରେରଣା ଦେବା, ଇଏ ନିହାତି ଆମ ଭଣ୍ଡାରୀପୋଖରୀ ଅଞ୍ଚଳ ଏବଂ ଭଣ୍ଡାରୀପୋଖରୀ ବ୍ଲକ ପାଇଁ ଗର୍ବର ଗୌରବର ବିଷୟ। ଦିବ୍ୟଜ୍ୟୋତି ମହାପାତ୍ର ଜଣେ ଶିକ୍ଷିତ ଚାଷୀ, ଆଗଧାଡ଼ିର ଚାଷୀ, ଅଗ୍ରଣୀ ଚାଷୀ। କୃଷିରେ ଲାଭଜନକ କରିବା ପାଇଁ ସେ ମିଶ୍ରିତ ଚାଷ, ମାଛ ଚାଷ, ଧାନ ଚାଷ କରି ସମସ୍ତଙ୍କୁ ଗୋଟେ ଉଦାହରଣ ପାଲଟିଛନ୍ତି। ତେଣୁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗକୁ କୃଷି ବିଭାଗର ଯେଉଁ ପ୍ରକାର ସହଯୋଗ ପାଇବେ ଆମେ ତାଙ୍କୁ ନିଶ୍ଚୟ ଆମେ ସାହାଯ୍ୟ କରିବୁ। ଦିବ୍ୟଜ୍ୟୋତି ଗାଁରେ ଆରମ୍ଭ କରିଛନ୍ତି ଶ୍ରୀ ଆଗ୍ରୋ ଫାର୍ମ। ଏଠାରେ ସେ ବିଭିନ୍ନ ମଞ୍ଜି, ବିହନ, ସାର ଓ କୀଟନାଶକର କରିଥାନ୍ତି ବ୍ୟବସାୟ। ଘର ପାଖରେ ଏସବୁ ସାର, ଔଷଧ ଓ ବିହନ ମିଳୁଥିବାରୁ ଚାଷୀମାନେ ଏସବୁ ସଂଗ୍ରହ କରି କୃଷିରୁ ଅଧିକ ଆୟ ପାଇବା ଦୌଡ଼ରେ ହୋଇଛନ୍ତି ସାମିଲ। ସାରର ଲିଡରସିପ୍ ଆଣିଥିବା ଦିବ୍ୟଜ୍ୟୋତି ବିହନ ବିକନ୍ତି, ଅନ୍ୟର କ୍ଷେତକୁ ଯାଇ ତଦାରଖ କରନ୍ତି ଓ ନିଜେ ଚାଷ କରିଥାନ୍ତି ମାର୍ଗଦର୍ଶନ। ଦିବ୍ୟଜ୍ୟୋତି କହିଛନ୍ତି, ଚାଷ ଆଉ ଲାଭଜନକ ହେଉନାହିଁ ବୋଲି ଯେଉଁମାନେ କହୁଛନ୍ତି ସେହି ଧାରଣା ବଦଳାଇବା ପାଇଁ ମୁଁ ଚାକିରି ଛାଡ଼ି କୃଷିକୁ ବାଛିଛି। କୃଷିକୁ ବ୍ୟବସାୟିକ ପନ୍ଥା ଭାବେ ପ୍ରମାଣିତ ପାଇଁ ମୁଁ ଚେଷ୍ଟିତ। ନିଜେ ଏଠାରୁ ରୋଜଗାର କରୁଥିବା ବେଳେ ଅନ୍ୟ 2 ଜଣଙ୍କୁ ଦେଇଛି ନିୟମିତ ନିଯୁକ୍ତି। ଅନ୍ୟ 5ରୁ 6 ଜଣ ମଜୁରୀ ହିସାବରେ କାମ କରୁଛନ୍ତି। ସ୍ଥାନୀୟ ଜଣେ ଚାଷୀ ଶୁଭ୍ର ପ୍ରକାଶ ମହାପାତ୍ର ଏଠାରୁ ସୁବିଧାରେ ବିହନ ଓ ମଞ୍ଜି ମିଳୁଥିବା କହିଛନ୍ତି। ପର୍ଟିକୁଲାର୍ଲି ଏଗ୍ରିକଲଚର୍ ଗୋଟେ ଏମିତି ସେକ୍ଟର ଯେଉଁଥିରେ ଚାଷୀମାନଙ୍କୁ ବହୁତ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ କିଛି ଶିକ୍ଷିତ ପିଲା ଚାଷ କରିବା ପାଇଁ ଆଗ୍ରହୀ ହେଉନାହାନ୍ତି ଏବଂ ସେମାନଙ୍କ ମନରେ ଗୋଟେ ଧାରଣା ରହୁଛି ଯେ ଚାଷ କଲେ ଆମକୁ ଆର୍ଥିକ ସ୍ୱଚ୍ଛଳତା ମିଳିବ ନାହିଁ। ତେଣୁ ଏହିସବୁ ଚିନ୍ତାଧାରାକୁ ମୁଁ ସଫଳ କରିବା ପାଇଁ ଯେ ଗୋଟେ ଚାଷୀ ଯଦି ଠିକ୍ ଭାବରେ ଚାଷ କରେ, ଚାଷକୁ ବୁଝେ ଏବଂ ଉନ୍ନତ ପ୍ରଣାଳୀର ବିହନ, କୀଟନାଶକ ଏବଂ ଯେଉଁ ଯେଉଁ ଶୈଳୀ ଅଛି ଚାଷର ତାକୁ ବୁଝେ ଏବଂ ଜାଣେ, ତାହେଲେ ଚାଷ ବି ଗୋଟେ ଭଲ ବ୍ୟବସାୟିକ ପନ୍ଥା ହୋଇପାରିବ। ଫାର୍ମରେ ପ୍ରଥମରୁ ଆମେ ବିହନ ପାଇଁ ଏଠି ପାଉଛୁ, ବିହନ ଆମେ ଯାଇକି ବ୍ଲକରେ ବି ସୁବିଧାରେ ପାଉନଥିଲୁ, ଏଠି ଆମେ ବିହନଟା ସୁବିଧାରେ ପାଉଛୁ। ବିହନ ପାଇଲା ପରେ ଆମେ ପରିବା ମଞ୍ଜି ବି କିଛି ପାଉଛୁ, ପରିବା ମଞ୍ଜି ପାଉଛୁ। ଚାଷ ପାଇଁ ଆମେ ସାର କି କୀଟନାଶକ ସବୁ ଆମେ ସୁଲଭ ମୂଲ୍ୟରେ ବି ଆମେ ପାଇପାରୁଛୁ। ସେ ଫାର୍ମରୁ ବହୁତ ଚାଷୀ ଆମେ ଏଇ ପାଖ ଏରିଆରୁ ବହୁତ ଚାଷୀ ଆସି ଏଇଠି ବହୁତ ଉପକୃତ ହେଉଛନ୍ତି। କୃଷିରେ ଖୁସି ଆଣିଛନ୍ତି ଦିବ୍ୟଜ୍ୟୋତି, ଏହାକୁ ବୃତ୍ତି କରି ଜିଉଁଛନ୍ତି ଏକ ସମ୍ମାନଜନକ ଜୀବନ। ନିଜ ଶ୍ରମ ଓ ସାଧନାରେ ସୃଷ୍ଟି କରିଛନ୍ତି କୃଷିର ଭିନ୍ନ ଏକ ସଫଳ କାହାଣୀ। ଭଣ୍ଡାରୀ ପୋଖରୀରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।